ମୋତେ ବହୁତ ସମ୍ମାନିତ କରାଯାଇଛି, ସମ୍ମାନିତ କରିବାର ପ୍ରଶ୍ନ ଉଠୁନି। ତାପରେ ମୋର ସାରୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଛି, କାର୍ଯ୍ୟବଳୀକୁ ନେଇକି ଆମର ବିଓ ସାର୍ ଆଉ ମୋର ହାୟର ଅତିଥି ମୋତେ ସୁଫଳ ଦେଇଛନ୍ତି, ପ୍ରଦାନ କରିଛନ୍ତି। ଆଜ୍ଞା ଆଜ୍ଞା, ମୋତେ ଆଗକୁ ନେବାରେ ମାନେ ପ୍ରେରଣା ବି ଯୋଗାଇଛି, ମୁଁ ମଧ୍ୟ କିଛି କରିବା ପାଇଁକି ମଧ୍ୟ ଆଗକୁ ମନେ ମନେ ସ୍ଥିର କରୁଛି। ରୂପେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର କଥା, ଆମର ସ୍କୁଲ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରସ୍କୃତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାଧ୍ୟମରେ। ଖାଲି ସେତିକି ନୁହେଁ, ଏଇ ଭବାନୀ ପାଟନା ସ୍କୁଲର ପ୍ରଥମ ପୋଜିସନ୍ ପାଇଥିଲି କି, ଏବଂ ତା ପାଇଁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଛି, ଏବଂ ସେତିକି ଖେଳିଲେ ତାଙ୍କର ଶିକ୍ଷୟିତ୍ରୀ ମଧ୍ୟ ଆୱାର୍ଡେଡ଼ ହୋଇଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ସହିତ 2500 ଟଙ୍କା ସହାୟତା ରାଶି ମଧ୍ୟ ଦିଆଯାଇଛି। ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଏବଂ ଖାଲି ସେତିକି ନୁହେଁ, ଆଜି ଆଙ୍କର ମ୍ୟାଥ୍ ଏବଂ ସାଇନ୍ସର ଏକ୍ଜିବିସନ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା, ତ ପିଲାମାନଙ୍କ ପାଖରେ ଆମେ କିଛି ସମୟ ବିତେଇଥିଲୁ, ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ରହିଛି ତାକୁ ଦେଖିକି ଆମେ ସମସ୍ତେ ବହୁତ ଖୁସି ଲାଗୁଛି, ଦେଖିକି ଏତେ ଇଣ୍ଟରେଷ୍ଟ ସହିତ ସେ ତାଙ୍କର ଯେଉଁ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ପ୍ରୋଜେକ୍ଟ ଯେଉଁ କରିଛନ୍ତି ତାକୁ ଦେଖାଉଥିଲେ, ବୁଝାଉଥିଲେ, ଏବଂ ଆଗାମୀ ଭବିଷ୍ୟତ ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉଜ୍ଜଳ ବୋଲି ମୋତେ ଯାହା ଆଜି ଆସିଛି ଏଠି ଥିଲେ। ପିପିଲି ବ୍ଲକର ପ୍ରାଇମେରୀ ସ୍କୁଲର ବେଷ୍ଟ ପ୍ରାଇମେରୀ ସ୍କୁଲ ଏବଂ ବେଷ୍ଟ ପ୍ରଧାନ ଶିକ୍ଷକ ଆଉ ବେଷ୍ଟ ଟିଚର ଆୱାର୍ଡ଼, ଏ ସ୍କୁଲ ଦୁଇଟା ଆୱାର୍ଡ଼ ପାଇଥିଲା, ସେଥିପାଇଁ MLA ଆସିଥିଲେ, ମୋତେ ବି ଡକା ହୋଇଥିଲା, ସେଥିପାଇଁ ଗୋଟେ ବିଜ୍ଞାନ ମେଳାର ମଧ୍ୟ ଆୟୋଜନ କରାହୋଇଥିଲା। ଯାହା ବଡ଼ ସୁଖର କଥା, ଏ ସ୍କୁଲ ଦୁଇଟା ପ୍ରାଇଜ୍ ପାଇଛି, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଦେଉଛି, ନିଶ୍ଚିତ ଭାବେ ବହୁତ ଧନ୍ୟବାଦ, ଏବଂ କମିଟି ମେମ୍ବରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସରକାରଙ୍କର ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ଆଗାମୀ ବର୍ଷ ପାଇଁ ଯଦି ଏହି ପୁରସ୍କାର ପୁଣି ଦିଆଯିବ, ଯଦି ଅନ୍ୟମାନେ ଅନ୍ୟ ସ୍କୁଲମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବେ ସେ ପୁରସ୍କାର ଅନ୍ୟ ସ୍କୁଲ ମଧ୍ୟ ପାଇବେ, ଏହା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ। ଆଗ ଅପେକ୍ଷା ଏହି ସ୍କୁଲମାନଙ୍କ ପିଲାମାନେ ଆଡ଼ମିସନ୍ କରିବାକୁ ବହୁତ ଆସିଲେଣି, ଏବେ ତ 5T ସ୍କୁଲ ସବୁ ହାଇସ୍କୁଲମାନଙ୍କ ଥିଲା, ଏବେ ପ୍ରାଇମେରୀ ସ୍କୁଲମାନଙ୍କ ମଧ୍ୟ 5T କାର୍ଯ୍ୟକ୍ରମ କରାହେଉଛି, ଏବଂ ତା'ର ମଧ୍ୟ ରକ୍ଷଣାବେକ୍ଷଣ ଭଲ ସବୁ କରାଯିବ, ତିଆରି କରାଯିବ, ତେଣୁ ଆସ୍ତେ ଆସ୍ତେ ସରକାରଙ୍କ ଏହା ଗୋଟେ ଭଲ ପଦକ୍ଷେପ, ଏବଂ ଏହାଦ୍ୱାରା ସ୍କୁଲର ଷ୍ଟ୍ରେନ୍ଥ ନିଶ୍ଚିତ ଭାବେ ବଢ଼ିବ।